ସୁନ୍ଦର ଦେଖାଯାଉଛି। ହଁ ଲୁଣ ମାରିବୁ ଏଇ ପାଣି ନେଇକି ଲୁଣ ମାରିବୁନି ଆଉ କ'ଣ। ହଁ ଚାଲେ ଏଇ ଆଞ୍ଜୁଳାଟା ପାଣିରେ ନେଇକି ଲୁଣ ମାରିଦେବୁ। ଏ ଚାଲେ ପୁଅ ସମସ୍ତେ ଗଲେ ଆସେ। ନାନାଟା ଆଉ ଯିବୁ ସମୁଦ୍ର ଫୋନ ଗୁରାକ ସବୁ ମାନେ ହାୱା ବାଜିକି ଇଏ ହେଇଛି ଖାଉଛି। ଲକ୍ଷ୍ମୀ ଜ୍ୟୋତି ସମୁଦ୍ରରେ ଗାଧେଇ ଗାଧା ପୋଧା କରିକି ଲଜ୍କୁ ଆସୁଛୁ ଚେଞ୍ଜ କରିବା ପାଇଁକା। ସବୁ ପିଲା ଚେଞ୍ଜ କରୁଛନ୍ତି ହଁ ଏଇ ନାଁଟା କହିଦେଉ ନା ସେ ଆସି କେତେବେଳେ ପିଲା କେମିତି ଏଠି ମସ୍ତି କରୁଛନ୍ତି ତୋର ହାତ ବାଜିବ ହଉ ଆମର ସବୁ ବୁଲାବୁଲି ସରିଲା ଚାଲ। ବୁଲି ସରିଲା ମାମା ମାମା ଆଗରେ ଦେଖନ୍ତୁ ହୋଟେଲ ନାଁଟା କ'ଣ ବୁଟ ପିନ୍ଧେ ପୁଅ
ତ ଏଠି କ'ଣ କରୁଛୁ ନା ପୁରୀରୁ ରିଟର୍ନ ଘରକୁ ଯାଉଛୁ, ତ ଗଲା ବାଟରେ ଏଠି ଟିକେ ରହିଯାଇଛୁ ସାକ୍ଷୀ ଗୋପାଳ ଏଠି। ତ ସାକ୍ଷୀ ଗୋପାଳଙ୍କ ପାଖେ ହୋଟେଲରେ ଗୋଟେ ପିଲାଙ୍କୁ ଭୋକ ଲାଗିଲା, ତ ସେଠି ଟିକେ ସନ୍ଧ୍ୟାବେଳେ କିଛି ନାସ୍ତା କରିଦେବୁ, କରିଦେଇକି ପୁଣି ଘରକୁ ଯିବୁ। ତ ଏଠି ମୁଁ ବାଧ୍ୟ ହୋଇକି ଭଏସ୍ ଓଭର ଦେଲି, କାହିଁକିନା ମ୍ୟୁଜିକ୍ ବାଜୁଥିଲା, ତ ଭଏସ୍ ଓଭର ଦେଲି। ତ ଏଠି ପିଲା ସମସ୍ତେ କହିଲେ ନା ଦୋସା ଖାଇବେ ବୋଲି, ତ ଦୋସା ଆଉ ମାଟିହାଣ୍ଡି ଚା ପିଇବୁ। ତ ଏଠି ପିଲା ଖାଉଛନ୍ତି ଦୋସା, ସମସ୍ତେ ବି ଦୋସା ଆମେ ଖାଇନେଲୁ, ଖାଇଦେଇକି ମାଟିହାଣ୍ଡି ଚା ପିଇଲୁ, ପିଇ ଦେଇକି ଯିବୁ। ଖାଲି ଅପେକ୍ଷା କରିଥିଲୁ ପଛରେ ବାଇକ୍ରେ, ଆମ ଭାଇକୁ ଆମ ପୁତୁର ଆସୁଥିଲେ, ତ ତାଙ୍କୁ ବି ୱେଟ୍ କରିଥିଲୁ, ସିଏ ଏଇଠି ଆସିକି ବି ପହଞ୍ଚିବେ, ତ ମିଶିକି ସମସ୍ତେ ଖାଇବୁ ବୋଲି। ତ ଆମର ଆସିଗଲା ଏଠି ଦୋସା ସାମ୍ବର ଆଉ ଚଟନି। ତ ଇଭିନିଂରେ ନାସ୍ତାର ମଜା ଏଠି ନେଉଛୁ ସମସ୍ତେ ମିଶିକି, ତ ଖାଇ ପିଇକି ଏଠି ସିଏ ଆମ ବଡ଼ ଭାଇ ମାନେ ସିଏ ଚା ପିଉଛନ୍ତି, ସିଏ ଖାଇଲେନି, ପିଲା ଆଉ ଆମେ ସମସ୍ତେ ବାକି ଖାଇଲୁ। ଖାଇକି ଘରକୁ ପୁଣି ରିଟର୍ଣ୍ଣ କରିବୁ। ତ ଆପଣମାନେ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପୁରା ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାନ୍ତୁ। ତ ଏଠି ଆମ ମାନେ ଭାଇଙ୍କୁ ପୁତୁରା ବି ଆସିକି ପାଇଗଲେ, ତ ଏଠି ଢେର ସାରା ଏନ୍ଜୟ, ଏଠି ମାଟିହାଣ୍ଡି ଚା ବି ପିଉଛୁ, ମାନେ ବହୁତ ମାନେ ବହୁତ ମଜା ମସ୍ତି କରିଛୁ। ତ ବାହାଘରରେ ସମୁଦ୍ର ବୁଲା, ତ ଏଠି ବାଟରେ ବି ଖାଇ ପିଇକି ପୁରା ମଜା ମସ୍ତି କରିଦେଲୁ। ତ ସେ ଆମ ପୁତୁରା ବି ସିଏ ବି କହିଲା ମୁଁ ଚିକେନ୍ ପକୋଡ଼ା ଖାଇବି ବୋଲି, ତ ତା ପାଇଁକା ଚିକେନ୍ ପକୋଡ଼ା ଆସୁଛି, ସେ ଖାଇବ, ତ ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ କରିବୁ। ତ ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ ସେୟାର୍ ଆଉ କମେଣ୍ଟରେ ମୋତେ ଜଣା ନିଶ୍ଚିନ୍ତ ଭାବରେ ଜଣାଇବେ, ଆଉ ସବସ୍କ୍ରାଇବ୍ ତ ମୋତେ ନିଶ୍ଚିନ୍ତ କରିବେ ମୋ ଭିଡ଼ିଓଟିକୁ। ଆଉ ପୁରା ମାନେ ଭିଡ଼ିଓଟା ମୋର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ସାରା ପୁରା ଏନ୍ଜୟ ଥିଲା। ତ ଆମେ ପଳାଇ ଆସିଲୁଣି ପୁରୀରୁ, ତ ଆସିକି ଭଉଣୀ ଏଠି ଭୁବନେଶ୍ୱରଠି ଅଛି, ତ କାଲି ଯିବି ହେରି। ତ ଆସିକି ସବୁ ହାଲିଆ ହେଇକି ବସିଛୁ, ଆଉ ପିଲା ସବୁ ଏଠି ଖେଳୁଛନ୍ତି ସବୁ, ଆଉ ବାଟରେ ଦେଖିଛି ତ ଆପଣମାନେ ଦେଖେଇଥିଲି, ଖାଇକି ସବୁ ଆସୁଛୁ, ତ ଇଚ୍ଛା ପଡ଼ିଲେ ଖାଇବୁ ନହେଲେ ନାହିଁ ଶୋଇପଡ଼ିବୁ। ସକାଳୁ ଉଠିକି ଗାଁକୁ ଯିବୁ ଗୋଟେ ବଡ଼ ଟେନସନ୍ ଲାଗିଲାଣି, ଆଉ ଗାଁକୁ ଗଲାପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା, ଭିଡ଼ିଓଟା ଏଣ୍ଡ କରିଦେବା। ଆସିକି ହେଇଗଲାଣି ରାତି 10:30, ତ ଶୋଇପଡ଼ିଆ, ଆଉ ତ କିଛି ଖିଆପିଆ ନାହିଁ, ପୁଣି ଦେଖାହେବ ନୂଆ ବ୍ଲକ ନୂଆ ସକାଳ। କେମିତି ହଉଛନ୍ତି ପିଲା ସାନୁ? ହଉ ଭିଡ଼ିଓଟା ଏଣ୍ଡ କରିଦେବା।